ହରେ କୃଷ୍ଣା। ଆଜି ମୋର ସମସ୍ତ ଓଡ଼ିଶାର ଜନସାଧାରଣ, ଭକ୍ତ ମାନଙ୍କୁ ଗୋଟିଏ କଥା କହିବାକୁ ଯାଉଛି, ଯାହାଦ୍ୱାରା କି ଆପଣମାନେ ଚିନ୍ତା କରିବେ। ଆମେ ଦେଖୁଥିଲେ, ଏ ଲକଡାଉନ ପୂର୍ବରୁ ବହୁତ କିଛି ଧର୍ମାନୁଷ୍ଠାନ କରାଯାଉଥିଲା, ଯାହାର ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ଦ୍ୱାରା ଏସବୁ ଆମେ ଆଉ କରୁନାହାନ୍ତି। କିନ୍ତୁ ଗୋଟେ କଥା ଚିନ୍ତା କରନ୍ତୁ, ବହୁତ କୀର୍ତ୍ତନିଆ ଭାଇମାନଙ୍କୁ ମୁଁ ଦେଖୁଛି, ଦେଖିଛି ମଧ୍ୟ। ମୁଁ ବି ଜଣେ କୀର୍ତ୍ତନିଆ ଭାଇ ଆଉ ଭଗବତ ଚେତନା ରଖିଥିବା ଜଣେ ବ୍ୟକ୍ତି, ଭଗବାନଙ୍କ ଠାରେ ବିଶ୍ୱାସ କରୁଥିବା ଜଣେ ମଣିଷ। ଆଉ ଭଗବାନ ଯେଉଁ ଗୀତାରେ କହିଛନ୍ତି, "ଅହଂ ସର୍ବସ୍ୟ ପ୍ରଭବ ମତ୍ ସର୍ବ ପ୍ରବର୍ତ୍ତତେ", ତେଣୁ ମୁଁ ଜାଣେ ଭଗବାନ ହିଁ ସବୁକିଛି, ତା ଛଡ଼ା ଆଉ କିଛି ନାହିଁ। ଏ କରୋନା ହେଉ ବା ଯେକୌଣସି ରୋଗ ହେଉ, ଦୁଃଖ ହେଉ, ସବୁକିଛି ତାଙ୍କରି ଦୟାରୁ, କରୁଣାରୁ। ଯଦି କରୋନା ଆସିଛି, ଆମକୁ କିଛି ଶିଖେଇ ଦେବାକୁ ଆସିଛି। ଶିଖିବାଟା କିଛି ଅସୁବିଧା ନୁହେଁ। କେବଳ ଯେ ଦୁଃଖ ଆସିବ ଆଉ ସୁଖ ଆସିବନି, ସେମିତି କିଛି ମାନେ ନାହିଁ। କାରଣ ସୂର୍ଯ୍ୟ ଯଦି ସକାଳୁ ଉଦୟ ହେଉଛନ୍ତି, ସନ୍ଧ୍ୟାରେ ଅସ୍ତ ହେଉଛନ୍ତି, ରାତ୍ରି ଆସୁଛି, ରାତ୍ରି ପରେ ସକାଳ। ତେଣୁ ଜୀବନଟା ମଧ୍ୟ ସେଇଆ। ଆମେ ଏତେ ବ୍ୟସ୍ତ ହେବା ଦରକାର ନାହିଁ। ଯଦି ଆମ ଆମର ଯଦି ଆମେ ଭଗବାନଙ୍କୁ ସମର୍ପିତ ଅଛନ୍ତି, ତାହେଲେ ଭଗବାନ ଯଦି ନେଇଯିବେ, ତାହେଲେ ଆମର କ'ଣ କରିବାର ଅଛି? ଭଗବାନ ଯଦି ଏଠି ରଖିଛନ୍ତି, ତାଙ୍କର ଦୟାରୁ। ଯଦି ନେଇଯିବେ, ତାଙ୍କର ଦୟାରୁ। ଯେବେ ଚାହିଁବେ, ତାଙ୍କ ଇଚ୍ଛା। କିନ୍ତୁ ଗୋଟିଏ କଥା ମୁଁ ଚିନ୍ତା କରି ଭାରି ଦୁଃଖ ଲାଗିଲା, ବହୁତ ଦୁଃଖ ଲାଗେ ମଧ୍ୟ। କୀର୍ତ୍ତନିଆ ଭାଇ ଜଣେ କେହି, କାହାରି ମନେ ଗୋଟେ ଚେତନା ଆସିଲାନି। ସମସ୍ତେ କୁହନ୍ତି, ଗୋଟିଏ ଗୀତ ପ୍ରାୟ ସବୁ ଜାଗାରେ ଗାଆନ୍ତି ଯେ "ହରିନାମ କୃଷ୍ଣ ନାମ ଯତ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପାଏ"। ଏ କଥାରେ କେତେଟା ବିଶ୍ୱାସ କରନ୍ତି, ମୁଁ ସେଇଟା ଆଜି ଚିନ୍ତା କରୁଛି। ଗୋଟିଏ ବି କୀର୍ତ୍ତନିଆ ଭାଇ ମୁଁ ଦେଖିନି ଯେ ଏ ପ୍ରକାର ମହାମାରୀ, ଏ ପ୍ରକାର ଦୁଃଖ, ଏ ପ୍ରକାର ବିପତ୍ତି ବେଳେ ହରିଙ୍କ କଥା କାହାରି ଆଉ ମନେ ପଡୁନାହିଁ। ସମସ୍ତେ କେବଳ ଚିନ୍ତା କରୁଛନ୍ତି କେମିତି ପଦାକୁ ଟିକେ ଚାଲିଯିବେ, ବୁଲି ଆସିବେ, କ'ଣ କେମିତି ରୋଜଗାର କରିବେ, ରୋଜଗାର ବନ୍ଦ ହେଇଗଲେ ଆଉ କେମିତି ରୋଜଗାର ହେବ। ଆରେ ଭାଇ, କେତେ ଦିନ ବଞ୍ଚିବ? ଭଗବାନ ତମକୁ କିଛି ଗ୍ୟାରେଣ୍ଟି କାର୍ଡ ଦେଇନାହାନ୍ତି। ତମେ ତ ହରି ଭକ୍ତିରେ ରହିଛ। ଯେଉଁମାନେ ରହିନାହାନ୍ତି, ଆଟଲିଷ୍ଟ ସେମାନଙ୍କୁ ଟିକେ ଉତ୍ସାହ ଦିଅ, ପ୍ରେରଣା ଦିଅ। ସେମାନଙ୍କ ମନରେ ଟିକେ ଇଏ ହରି କଥା କେମିତି ଆସିବ, ସେ ବିଷୟରେ ଟିକେ ଚିନ୍ତା କର। ଆପଣ ଯେଉଁ ଗାଁ ଅଛି, ଗାଁରେ ତ କୀର୍ତ୍ତନ ମଣ୍ଡଳୀ ଅଛି। ଆପଣମାନେ ଚାହିଁଲେ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଆପଣ ନିଜ ଗାଁକୁ ପରିକ୍ରମା କରନ୍ତୁ। ଥରେ କୀର୍ତ୍ତନ ନେଇକି ଯାଆନ୍ତୁ, ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି, ମାସ୍କ ଲଗେଇ ଯାଇପାରିବେ। ନିଜ ଗାଁରେ ଥରେ ବୁଲି ଆସନ୍ତୁ, ସକାଳ ବେଳା ହଉ, ସନ୍ଧ୍ୟା ବେଳା ହଉ। ତା ଦ୍ୱାରା ଆପଣ ଦେଖିବେ ବହୁତ କିଛି ଲାଭ ହେବ। କାରଣ ଲୋକମାନଙ୍କ ମନରେ ଗୋଟେ ଚେତନା ଜାଗ୍ରତ ହେବ। ସମସ୍ତେ ଭଗବାନ ପ୍ରତି ଉତ୍ସର୍ଗୀକୃତ ହେବେ। ଆଉ କାରଣ ବର୍ତ୍ତମାନ ଏଇ ପିରିୟଡ଼ରେ, ଏ ସମୟରେ କେହି ନିଜେ କିଛି କରିପାରିବେ ନାହିଁ। ଆମେ କିଛି ଚାହିଁଲେ କିଛି କରିପାରିବା ନାଇଁ। ରୋଗକୁ ଚିହ୍ନିଛନ୍ତି ନା ଜାଣିଛନ୍ତି? ଯାହାକୁ ଆମେ ଦେଖିନାହାନ୍ତି କେବେ, ସିଏ ଆମ ଘରେ ପୁରେଇ ରଖିଛି। ଆମେ ବି ଯାହାକୁ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାର ଭଜନ କୀର୍ତ୍ତନ କରୁଛନ୍ତି, ସେଥିରେ ବିଶ୍ୱାସ କରୁଛନ୍ତି। କେବଳ ଭୋଗ ଲଗେଇଦେଲେ, ମନ୍ଦିର ଚାଲିଗଲେ ଆମର ଯେଉଁ ସନାତନ ଧର୍ମ, ହିନ୍ଦୁ ଧର୍ମ ବଞ୍ଚିବ, ତା ବି ନୁହେଁ। ଆମର କର୍ତ୍ତବ୍ୟ କୀର୍ତ୍ତନିଆ ହିସାବରେ କେବଳ ଅଷ୍ଟପ୍ରହରୀକି ଯିବା, ଯେଉଁଠି ପର୍ବପର୍ବାଣୀ ହେବ କୀର୍ତ୍ତନ କରିବା ବା ଧର୍ମ ଅନୁଷ୍ଠାନରେ କୀର୍ତ୍ତନ କରିବା, ଏଇଟା ଆମର କର୍ତ୍ତବ୍ୟ ନୁହେଁ। ଆମର କର୍ତ୍ତବ୍ୟ, ଚୈତନ୍ୟ ଯଦି ସେଇଆ ଚାହିଁଥାନ୍ତେ, ତାହେଲେ ଓଡ଼ିଶା ଦାକ୍ଷିଣାତ୍ୟ ପର୍ଯ୍ୟନ୍ତ ଯାଇନଥାନ୍ତେ। ହରିନାମ ସମସ୍ତଙ୍କୁ ବାଣ୍ଟିବାକୁ ସେ ଇଚ୍ଛା କଲେ ଏବଂ ବିପତ୍ତି ସମୟରେ ଆସିଥିଲେ। 500 ବର୍ଷ ତଳେ ଆସିଥିଲେ, ଲୋକଙ୍କୁ ଉଦ୍ଧାର କରିବା ପାଇଁ ଆସିଥିଲେ। ବର୍ତ୍ତମାନ ତ ସେଇ ସମୟ। ଆମେ ଯେଉଁ ଶ୍ଲୋକଟି ପାଠ କରୁଛନ୍ତି ଯେ "କଲୌ ନାସ୍ତୈବ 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 ଗତିରନ୍ୟଥା, ହରେ ନାମ ହରେ ନାମ ହରେ ନାମ ଏବ କେବଳମ୍"। ଇଏ କଥାଟି ଆମେ କେତେ ଦୂର ବିଶ୍ୱାସ କରୁଛନ୍ତି? କୀର୍ତ୍ତନିଆ ଭାଇ, ଆମେ ବିଶ୍ୱାସ କରୁନା, କିନ୍ତୁ ମୋତେ ଲାଗୁଛି ଯେ ଆମେ କେବଳ ସେଇଟା ଶ୍ଲୋକଟି ପାଠ କରିବାରେ ଆମ ପ୍ରୋବ୍ଲେମ୍, ବୁଝିବାକୁ ତ ଅନ୍ତର ଭିତରକୁ ନେଇନାହାନ୍ତି। ସେ କଥାଟାର ଦୃଢ଼ତାକୁ ଆମେ କେବେ ସ୍ୱୀକାର କରିନାହାନ୍ତି। ଭଗବାନଙ୍କୁ ବିଶ୍ୱାସ କରିବା ଦୂର କଥା। ଯଦି କେହି, ମୁଁ କହୁନି ଯେ ସମସ୍ତେ ସେଇଆ ବୋଲି। ଅନ୍ତତଃ ପକ୍ଷେ ଏ କାମ ତ କରିପାରିବେ। ଯଦି ଆପଣ କେଉଁଠି ଯାଇ ନ ପାରୁଛନ୍ତି, ଆପଣଙ୍କ ଘରେ ତ ଗୁରୁଜୀ ଖଣ୍ଡେ ଥିବ, ଭଜନ କୀର୍ତ୍ତନ କରନ୍ତୁ, ଉଚ୍ଚସ୍ୱରରେ ଗାଆନ୍ତୁ। ଆପଣ ଜାଣନ୍ତୁ ଯେ ସିଏ ଯେଉଁ ବାତାବରଣ ସୃଷ୍ଟି ହେବ ନା, ସେ ବାତାବରଣ ଅନେକ ଯେଉଁ ଆଣ୍ଟିଭାଇରସ୍ ଅଛି, ସେମାନେ ସବୁ ଚାଲିଯିବେ। ନକାରାତ୍ମକ ଶକ୍ତି ଯାକ ସବୁ ପଳେଇଯିବ, ଆପଣଙ୍କ ଘରୁ ମଧ୍ୟ ପଳେଇଯିବ। ତ ଯାହା କାନରେ ବି ପଡ଼ିବ, ଯାହା ଶ୍ରବଣ ଭିତରକୁ ଆସିବ, ସିଏ ମଧ୍ୟ ଧନ୍ୟ ହେଇଯିବ। କେବଳ ବଡ଼ ବଡ଼ ଯଜ୍ଞାନୁଷ୍ଠାନ କରିଦେଲେ, ଦାନ କରିଦେଲେ, ଲୋକଙ୍କୁ ଦେଖେଇବା ପାଇଁ କିଛି କରିଦେଲେ କିନ୍ତୁ ହୁଏ ନା। ଆପଣଙ୍କ ବେଳ କେତେବେଳେ ଆସିବ, ମୋ ବେଳ କେତେବେଳେ ଆସିବ, ଆମେ କେହି ଜାଣିନାହାନ୍ତି। ଏ ସମସ୍ତେ ମାତିଛନ୍ତି। ଦୁଇ ପ୍ରକାର ଲୋକ ଅଛନ୍ତି ଦୁନିଆରେ। ଅନେକ ଲୋକ ଅଛନ୍ତି ଧନ ପଛରେ ଗୋଡ଼ି ଚାଲିଛନ୍ତି, ଜୀବନଟା ବେକାର କରୁଛନ୍ତି। ଅନେକ ଲୋକ ଅଛନ୍ତି ଧର୍ମ ପଛରେ ଗୋଡ଼ି ଗୋଡ଼ି ଜୀବନ ଧନ୍ୟ କରିଦେଉଛନ୍ତି। ସମସ୍ତେ ତ ସମାନ ହେଇପାରିବେନି, ସମସ୍ତଙ୍କ ପ୍ରକୃତି ଅଲଗା ଅଲଗା। ତିନି ପ୍ରକାର ଲୋକ ଅଛନ୍ତି, ସାତ୍ତ୍ୱିକ, ରାଜସିକ, ତାମସିକ। ସେଇ ପ୍ରକାର ଲୋକ, ମୋର କହିବା କଥା ଏତିକି, ଅନୁରୋଧ କରିବା କଥା ଯେ ସମସ୍ତେ ନିଜ ଗାଁରେ, ଆଟଲିଷ୍ଟ କୁଆଡ଼େ ତ ଆଉ ଯାଇହେବନି, ନିଜ ଗାଁ ଭିତରେ ରହିକି ଲୋକମାନଙ୍କୁ ଟିକେ ହରି ନାମ ଶୁଣେଇଦେଲେ ବି ସେମାନଙ୍କ ମନରେ କେତେ ଚେତନା ଆସିଯିବ, ପବିତ୍ର ଭାବନା ଆସିବ। ସବୁଠୁ ବଡ଼ କଥା ହେଲା ଯେ ଆମେ ଭଗବାନ ପ୍ରତି କେତେବେଳେ ଆନୁଗତ୍ୟ ପ୍ରକାଶ କରନ୍ତି? ଯେତେବେଳେ ଆମର ଦୁଃଖ ଆସେ। ପ୍ରାୟ ଦୁଃଖ ସମୟରେ ଲୋକମାନେ ବେଶୀ ଡାକନ୍ତି। ବର୍ତ୍ତମାନ ତ ଦୁଃଖ ଆସିଛି, ଆଠୁ ଆଉ ବଡ଼ ଦୁଃଖ କ'ଣ ଅଛି? ଘର ଭିତରେ ପଶି ଯାଇଛନ୍ତି, ତାଠୁ ଆଉ ବଡ଼ ଦୁଃଖ କ'ଣ ଅଛି? କୋଉଠି ଯାଇପାରୁନାହାନ୍ତି, ଭଲ ମନ୍ଦ ଟିକେ ଖାଇପାରୁନାହାନ୍ତି, ତେଣୁ ଆଠୁ ଆଉ ବଡ଼ ଦୁଃଖ କ'ଣ ଅଛି? ତେଣୁ ଅନ୍ତତଃ ପକ୍ଷେ ଯେତେବେଳେ ଭଗବତ ଚେତନା ଜାଗ୍ରତ ହେଇଯାଏ, ସେତେବେଳେ ମଣିଷ ଯେତେ ବଡ଼ ଦୁଃଖ ଉଠେ ସହିଯାଏ, ସହିବାର ଶକ୍ତି ଆସିଯାଏ ତା ଭିତରେ। ତେଣୁ ଯେଉଁ ଲୋକମାନଙ୍କର ଆର୍ଥିକ ଅନାଟନ ରହିଛି, ସେମାନେ ଯଦି ଭଗବତ ପ୍ରାପ୍ତି ଆସିଯିବ, ହୁଏତ ସେମାନେ ମନ ଭିତରେ ସେମାନେ ନିଜକୁ ସାନ୍ତ୍ୱନା ଦେଇପାରିବେ ଯେ ପ୍ରଭୁଙ୍କ ଇଚ୍ଛା ଯାହା ହେବ, ଆମେ ତ କଷ୍ଟ କରୁଛନ୍ତି, ଆମେ ତ ସହୁଛନ୍ତି, ତେଣୁ ପ୍ରଭୁ ଯାହା କରିବେ। ତେଣୁ ସମସ୍ତ କୀର୍ତ୍ତନୀୟ ଭାଇମାନଙ୍କୁ ମୋର ହାତ ଯୋଡ଼ିକି ଯେମିତି ଅନୁରୋଧ ଯେ ଆପଣମାନେ ସମସ୍ତେ ନିଜ ଗାଁରେ ହେଉ ବା ନିଜ ଘରେ ହେଉ, ସମସ୍ତେ ଟିକେ କୀର୍ତ୍ତନ କରନ୍ତୁ। ବିଶେଷ କରି ମୁଁ କହିବି, ଆମ ଜୀବନଶୈଳୀ କିପରି ହେବ ସେଟା ଭଗବାନ ଭଗବତ ଗୀତାରେ କହିଅଛନ୍ତି। ଆଉ ଯଦି ଆମେ କୀର୍ତ୍ତନୀୟ ହେଇକି ବା ଧର୍ମରେ ବିଶ୍ୱାସ କରୁଥିବା, ସନାତନୀ ଧର୍ମରେ ବିଶ୍ୱାସ କରୁଥିବା ଲୋକ ହେଇକି ଆମେ ଗୀତାଟି ପାଠ କଲେ ନାହିଁ କି ପିଲାମାନଙ୍କୁ ସେ ବିଷୟରେ କହିଲେ ନାହିଁ, ତାହେଲେ ଆମ ସଂସ୍କାର ଧୀରେ ଧୀରେ ନଷ୍ଟ ହେଇଯିବ, ସନାତନ ଧର୍ମ ଧୀରେ ନଷ୍ଟ ହେଇଯିବ। ଭଗବତ ଗୀତାରେ ଭଗବାନ କହିଛନ୍ତି, କୁଳ ଖାଇ ପ୍ରାଣ ସେମିତି କୁଳ ଧର୍ମ ସନାତନ। ତେଣୁ କୁଳ ଧର୍ମ ଯଦି ଆମେ ନଷ୍ଟ ହେଇଯିବ, ସନାତନ ଧର୍ମ ନଷ୍ଟ ହେଇଯିବ। ତେଣୁ ଆମେ ସମସ୍ତେ ଆଗର କିଭଳି ରକ୍ଷା ହେବ, ଅନ୍ତତଃ ପକ୍ଷେ ଆମ ଆଚରଣ ଉଚ୍ଚାରଣରେ ଯଦି ଆମେ ସବୁ ସମସ୍ତେ ଆକୁ ଆଣିବା, ତାହେଲେ ହୁଏତ ଆମ ଧର୍ମ ରକ୍ଷା ହେବ, ଆମ ମଣିଷ ଜୀବନ ଧନ୍ୟ ହେବ, ଆମ ସମାଜ ମଧ୍ୟ ଧନ୍ୟ ହେବ। ଏତିକି କହି ମୋର ଆପଣଙ୍କୁ ବିଶେଷ ଅନୁରୋଧ, ଆପଣ ଏ କଥା କରନ୍ତୁ, ଆପଣଙ୍କୁ ବି ମାନସିକ ଶାନ୍ତି ମିଳିବ, ଅନ୍ୟମାନଙ୍କୁ ମଧ୍ୟ ମିଳିବ। ହରେ କୃଷ୍ଣ।